ସୁଧାଂଶଙ୍କୁ ପୋଲିସ ଧରିପାରିଲା ନାହିଁ କିମ୍ବା ଏହି ଘଟଣାରେ ମହିଧରଙ୍କୁ ମଧ୍ୟ ପୋଲିସ ଜେରା କରିପାରିଲା ନାହିଁ, ଯାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଏହି ଘଟଣାରେ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ ଯାଇ ଘଟଣାସ୍ଥଳର ଅନୁସନ୍ଧାନ କରି ଆସିଛନ୍ତି। ପୂର୍ବତନ ବିଧାୟକ ଯିଏକି ବିଜେପିର ସାଧାରଣ ସମ୍ପାଦକ ରବି ନାୟକଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ଯେତେବେଳେ ପରିବାର ଲୋକଙ୍କ ସହିତ ଆଲୋଚନା କରି ଫେରିଛନ୍ତି ଏବଂ ସେ ଯେଉଁ ଘଟଣା ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ତା ସମସ୍ତଙ୍କୁ ତାଜୁବ କଲାଭଳି, କାରଣ ସିଧାସଳଖ କୁହାଯାଉଛି ଯେ ଏହି ଘଟଣାରେ ବିଜେଡ଼ିର ହାତ ରହିଛି। ତେବେ ବିଜେଡ଼ି ଯେଉଁ ଶାସକ ଦଳର ହାତ ରହିଛି ସେଥିପାଇଁ ପୋଲିସ ତାର ହାତକୁ ବାନ୍ଧିକି ରଖିଛି ଏବଂ ଘଟଣାରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ଗିରଫ କରାଯାଉନାହିଁ, ଯାହାକୁ ନେଇ ବଡ଼ ପ୍ରଶ୍ନ ଯେ କାହିଁକି ଗିରଫ କରାଯାଉନାହିଁ। କିନ୍ତୁ ପ୍ରକୃତରେ ତାଙ୍କ ପରିବାର ଲୋକେ, ଯାହା ଲୋକନାଥ ଯାହାଙ୍କୁ ହତ୍ୟା କରାଯାଇଛି, ତାଙ୍କ ପରିବାର ଲୋକ କ'ଣ ଅଭିଯୋଗ ଆଣୁଛନ୍ତି ପ୍ରଥମେ ଆସନ୍ତୁ ଶୁଣିବା। ରାଜନୀତି ମର୍ଡର ରହିଛି ଆଜ୍ଞା, ଏଇଟା ଆର୍ ଗୋବର୍ଦ୍ଧନ ପ୍ରଧାନ ଦ୍ୱିଗୁଣ ମାଲ ତାଙ୍କ ହାତରେ ମର୍ଡର ରହିଛି। ଗୋବର୍ଦ୍ଧନ ଦିନେ ଦୁଇ ଦିନ ତାଙ୍କେ ଟକ୍କର କରିଥିଲା ଆଜ୍ଞା, ତୁମ ରାଜନୀତି ସରାଇ ଦେମି ବୁଲିଥିଲା ପରେ ଏମାନେ ସାମିଲ ହେଲେ ଗଲା, ଏମାନେ ଅସଲ ଲୋକ ଯିବାର ଚାଲି ଆଜ୍ଞା। ଗୋବର୍ଦ୍ଧନ ପ୍ରଧାନ ଆର୍ ମଧ୍ୟ ରଣାର ପୁଅ ସୁଧାଂଶୁ ରଣା ହଁ ଥେଟିଂ ଆଗରୁ ଦେଇଥିଲେ ବୋଲି ଭାଷଣ ଗଲା ଆମର କହିଥିଲା, ଆର୍ ମୋତେ ମୋର ପିଲା ବି କହିଥିଲା। ପୁଲିସ ଯେନ୍ ଲୋକ ଗିରଫ କରୁଛି ମୁଁ ସେଥିରେ ଖୁସି ନୁହେଁ। ସାତଟା ଭିତରେ ଗଲେ ମାନେ ଘରୁ ଭାତ ଖାଇକରି ଚନ୍ଦ୍ର ରଣାର କଲ୍ ଆସିଥିଲା ଏମାନଙ୍କୁ, ବେଲେ ଏମାନେ ହଁ ଯାଉଛେଁ ଭାଇ ଯାଉଛେଁ ଭାଇ କହିକି ଗଲେ ଘରୁ। ଗୋବର୍ଦ୍ଧନ ପ୍ରଧାନ ଆଉ ହିମାଂଶୁ ରଣା ଏମାନଙ୍କୁ ଧମକ ଦେଇଥିଲେ, ମାସ୍କ ବାଣ୍ଟିଲା ବୋଲିକି ମାସେ ଆଗରୁ କହିଥିଲେ କି ଇତାକେ ରାସ୍ତାରୁ ନି ହଟାଲେ ଇଲେକ୍ସନ୍ରେ ଠିଆ ହେଇନି ହୁଏ ବୋଲି, ସେଟା ଆମେ କହିନି ପାରେ କ୍ଲିୟର ସାର। ବାକି ମାରିଥାଇ ପାରନ୍ ସେମାନେ, ବାକି ଲିଙ୍ଗରାଜ ହଁ ତ ଚନ୍ଦ୍ର ରଣାର କଲ୍ ଆସିଥିଲା, ବାକି ଧମକ ଦେଇଥିଲେ ଗୋବର୍ଦ୍ଧନ ପ୍ରଧାନ ଆଉ ହିମାଂଶୁ, ସେଟା ଭୁଲ କହୁଛନ୍। ମୋର ସ୍ୱାମୀ କାହାନୁ ଏକା ପଇସା ନେଇ ଆନି ମିଛ କଥା ସେଟା। ମୁଇଁ ଚାହୁଁଛେ ମୁଇଁ ପୁରା କ୍ଲିୟର ଯେ ଗୋବର୍ଦ୍ଧନ ଆଉ ହିମାଂଶୁ ରଣା ଏମାନଙ୍କୁ ମର୍ଡର କରାହେଇଛି, ମାରିଛନ୍ ପ୍ଲାନ୍ରେ। ଆର୍ ବାକି କଥା ଯେନ୍ ମୋର ବାବଦରେ କହୁଛନ୍ ଏଟା ଫଲ୍ସ କରୁଛନ୍, କେସ୍ କି ଉପଯୁକ୍ତ ଦଣ୍ଡ ଦିଆଯାଉ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଲୋକନାଥ ପ୍ରଧାନଙ୍କର ଯେଉଁ ପ୍ରକାର ଭାବରେ ମର୍ଡର ହେଇଛି, ସେ ମର୍ଡରର ତଦନ୍ତ ଚାଲିଛି। ଆଉ ତଦନ୍ତ ଚାଲିଲା ଭିତରେ ଏ ଖବର ବି ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତିଙ୍କ କାନକୁ ବି ଯାଇଛି। ତାଙ୍କ ଟିମ୍ ବସିକିରା ଯୋଜନା କଲେ ଏବଂ ସେ ଯୋଜନା ଭିତ୍ତିକ ଭାବରେ ଆଜି ଗୋଟେ ଟିମ୍ ପଠାଇଛନ୍ତି ଏତାର ତଦନ୍ତ କରିବା ପାଇଁ। ଆମେ ସମସ୍ତେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ଘରରେ ଯେଉଁ ପ୍ରକାର ଭାବରେ ତାଙ୍କର ବାପା ତାଙ୍କର ବକ୍ତବ୍ୟ ରଖିଛନ୍ତି, କାନ୍ଦି କାନ୍ଦି କହିଛନ୍ତି ଯେ ଆମକୁ ଧମକି ଦେଉଥିଲେ, ମୋ ପୁଅକୁ ଧମକି ଦେଉଥିଲେ ଏବଂ ଧମକି ଦେଲା ଭିତରେ ଯେଉଁ ଘଟଣା ଘଟିଛି ସେ ଉଲ୍ଲେଖ କରୁଥିଲେ ଯେ ଏଠିକାର ବିଧାୟକ ମହିଧର ରଣା ତାଙ୍କ ପୁଅ ଏବଂ ତାଙ୍କର ସାଙ୍ଗମାନେ ଯେଉଁଟାକି ସେଠିକାର ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କର ସ୍ୱାମୀ ବିଗତ ଦିନରେ ଧମକି ଦେଉଥିଲେ ଏବଂ ସ୍ପଷ୍ଟ କହୁଛନ୍ତି ଏଇମାନେ ହିଁ ମୋ ପୁଅକୁ ମାରିଛନ୍ତି। କାରଣ ଯେଉଁ ସମୟରେ ଘଟଣା ଘଟିଲା ସେଇ ଘଟଣା ସମୟର ଯେଉଁ ପ୍ରକାର ଭାବରେ FIR ଦର୍ଜ କରାଗଲା ସେହି ସମୟରେ ସେ ଏପରି ଭାଙ୍ଗି ଯାଇଥିଲେ, ପୋଲିସ କିନ୍ତୁ ଦସ୍ତଖତ ନେଇଛି ଏବଂ ଯେତେବେଳେ ତାଙ୍କ ପୁଅକୁ ପୋଡ଼ାଇ ସାରିଲା ପରେ ଆଉ ଥରେ FIR କରିବା ପାଇଁ ଗଲେ ସେହି ସମୟରେ ପୋଲିସ FIR ରଖିଲେ ନାହିଁ କି କୌଣସି ପ୍ରକାର ତାଙ୍କର ତାଙ୍କର ଷ୍ଟେଟମେଣ୍ଟ ବି ନେଲେନି। ସେହି ଦୃଷ୍ଟିରୁ ସ୍ପଷ୍ଟ ଭାବରେ ଜଣାଯାଉଛି ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକିରା ହତ୍ୟା କରାଯାଇଛି। ଆଜି ଏ ବିଷୟ ନେଇ ଆମେ ସେଠି ଦେଖିବା ପରେ ଆଇସିଙ୍କ ସାଙ୍ଗରେ ଭେଟ ହେବାର ଥିଲା, ଆଇସିଙ୍କୁ ଭେଟ ହେଇପାରିଲୁନି, SPଙ୍କ ସାଙ୍ଗରେ ଆମେ ଭେଟ ହେଇଛୁ ଏବଂ ସମ୍ପୂର୍ଣ୍ଣ ବିଷୟ ମୁଁ ଯେଉଁ ବିଷୟକୁ ଉଲ୍ଲେଖ କରିଛି ସମ୍ପୂର୍ଣ୍ଣ ବିଷୟ SPଙ୍କ ସାହେବଙ୍କୁ ଅବଗତ କଲୁ ଏବଂ ଇନଭେଷ୍ଟିଗେସନ୍ ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟ ଆଧାର କରି
ଇନ୍ଭେଷ୍ଟିଗେସନ୍ ଚାଲୁ ରହୁ, ଆଉ ସେଥିରେ ଯଦି ଅବହେଳା କରାଯାଏ ଆଗାମୀ ଦିନରେ ଏହା ଆହୁରି ଭୟଙ୍କର ହେବ ବୋଲିକି ଆମେ ସ୍ପଷ୍ଟ କହିଦେଇଛୁ। ଆଜି ତାଙ୍କର ଡେଲିଗେଟ୍ସ ଗୋଟେ ଆସିଥିଲେ, 12-14 ଜଣ ଆସିଥିଲେ, ତାଙ୍କର କିଛି ଅଭିଯୋଗ ନେଇକି ଆସିଥିଲେ ଯେ କଣ୍ଟାମାଣ୍ଡରେ ଯେଉଁ ଲୋକନାଥ ପ୍ରଧାନର ଯେଉଁ ଗତ 23 ରାତିରେ ଯେଉଁ ହତ୍ୟା ହୋଇଥିଲା ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଆଉ କ'ଣ ତାଙ୍କର ମନର ଭିତରେ ସନ୍ଦେହ ରହିଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ପ୍ରକାଶ ସାହୁକୁ ମୁଁ କହିଦେଉଛି ଉକ୍ତ କେସ୍ରେ ଆମ ପୋଲିସ ପ୍ରମ୍ପ୍ଟଲି ଇନ୍ଭେଷ୍ଟିଗେସନ୍ କରିଛି, ଡିଜିଟାଲ ହିସାବରେ ସବୁ ଏଇଟା କରିଛି ଏବଂ 3 ଏକ୍ୟୁଜ୍ ଆଇନ କେସ୍ରେ ଆରେଷ୍ଟ କରିକି ଆଜି ସେମାନଙ୍କ କୋର୍ଟ ଚାଲାଣ କରାଯାଇଛି ଏବଂ ତଦନ୍ତ କେସ୍ର ଜାରି ରହିଛି। ଯିଏ ଯଦି କାହାର କିଛି ଇନଭଲ୍ଭମେଣ୍ଟ ଆସିବ ଡେଫିନେଟଲି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିହାତି ଆପଣ ଯାହା ଶୁଣୁଥିଲେ ଲୋକନାଥ ପ୍ରଧାନଙ୍କର ଯାହାଙ୍କୁ ହତ୍ୟା କରାଯାଇଛି ତାଙ୍କ ବାପା ଯେଉଁ ଅଭିଯୋଗ ଆଣୁଛନ୍ତି ସେ ସିଧାସଳଖ କହୁଛନ୍ତି ଯେ ଗୋବର୍ଦ୍ଧନ ପ୍ରଧାନ ଏବଂ ମହିଧର ରଣା ଯିଏ ଅଛନ୍ତି ବିଜେଡି MLA ତାଙ୍କ ପୁଅ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି, ତାଙ୍କର ସମ୍ପୃକ୍ତି ରହିଛି, ସିଧାସଳଖ ଅଭିଯୋଗ ଆଣୁଛନ୍ତି। ସେ ଏକଥା ବି କହୁଛନ୍ତି ତାଙ୍କ ପରିବାର ଲୋକେ ଯେ ଗୋଟେ ମାସ ଆଗରୁ ତାଙ୍କୁ ଥ୍ରେଟିନ୍ ଦିଆଯାଉଥିଲା, ତାଙ୍କୁ ଧମକ ଦିଆଯାଉଥିଲା, କୁହାଯାଉଥିଲା ରାସ୍ତାରୁ ସଫା କରିଦେବୁ କାରଣ ଆଗାମୀ ସମୟରେ ଇଏ ମହିଧର ରଣାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରନ୍ତି ଲୋକନାଥ ପ୍ରଧାନ। ଇଏ ତ ବଡ଼ କଥା ଆସୁଛି, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶାଶ୍ୱତ। ଶାଶ୍ୱତ, ପ୍ରକୃତରେ ପୁରା ଘଟଣାକ୍ରମକୁ ଆମେ ଯଦି ନଜର ପକାଇବା, ଯେଉଁ FIR ହୋଇଛି ସେଇ FIR ମହିଧର ରଣାଙ୍କ ପୁଅଙ୍କ ନାଁ ମେନ୍ସନ୍ ହୋଇଛି କି? ସାର୍ ଦେଖିବାକୁ ଗଲେ ସେଇ ଯୋଉ ଦିନ ଆମର 24 ଗତ 24 ବୌଦ୍ଧ ଜିଲ୍ଲା କଣ୍ଟାମାଳ ଆମ୍ବଝୁରୀ ଯୋଉ ନାଳ ପାଖରୁ ଲୋକନାଥ ପ୍ରଧାନ ଯୋଉ BJP ନେତା ଥିଲେ ତାଙ୍କର ଶବ ମିଳିଥିଲା। ତ ଏଠି ଦେଖିବାକୁ ଗଲେ ଯୋଉ FIR ଦର୍ଜ କରାଯାଇଛି ପୋଲିସ ପକ୍ଷରୁ କିନ୍ତୁ ତାଙ୍କର ନାଁ ଦର୍ଜ କରାଯାଇନି, ଯୋଉ MLA ରହିଛନ୍ତି ତାଙ୍କ ନାଁ ତାଙ୍କ ପୁଅଙ୍କ ନାଁ ଏଥିରେ ଦର୍ଜ କରାଯାଇନି, ଯାହାକି ପରିବାର ଲୋକେ ଯାହା ଅଭିଯୋଗ ଆଣୁଛନ୍ତି ଯେ ନିହାତି ଭାବରେ ଏଇ ଯୋଉ କିଛି ଦିନ ପୂର୍ବରୁ MLAଙ୍କର ଲୋକ ତାଙ୍କୁ ଥ୍ରେଟନ୍ କରିଥିଲେ। ଶିବାନନ୍ଦ ସାର୍, ଓକେ ଶାଶ୍ୱତ ଯାହା କହୁଛନ୍ତି, ଶିବାନନ୍ଦ ଶାଶ୍ୱତ ଯୋଉ କଥା କହୁଛନ୍ତି ଯେ FIR କପିରେ MLAଙ୍କ ପୁଅ ମହିଧର ରଣାଙ୍କ ପୁଅ ସୁଧାଂଶୁ ରଣାଙ୍କ ନାଁ ମେନ୍ସନ୍ କରାଯାଉନାହିଁ, ଯେତେବେଳେ କି ତାଙ୍କ ପରିବାର ଲୋକେ ଲୋକନାଥଙ୍କ ପରିବାର ଲୋକେ ସିଧାସଳଖ ସୁଧାଂଶୁଙ୍କ ନାଁ ନେଉଛନ୍ତି ଏବଂ ସେ ଅଭିଯୋଗ କରୁଛନ୍ତି ଯେ ପୁଲିସ ତାଙ୍କ ନାଁ ଲେଖେଇଲା ନାହିଁ। ଅର୍ଥାତ୍ ଯେହେତୁ ସେ ଶାସକ ଦଳର ବିଧାୟକଙ୍କ ପୁଅ, ଯେହେତୁ ତାଙ୍କ ବାପା ସେଠାକାର MLA କ୍ଷମତାରେ ଅଛନ୍ତି ଏବଂ ଶାସକ ଦଳର, ସେଇଥିପାଇଁ ପୁଲିସ ତାଙ୍କ ନାଁ ଲେଖାଉନାହିଁ FIR କପିରେ। ଦେଖନ୍ତୁ ଗୋଟିଏ କଥା କହିବା, ଯେପରି ଭାବେ ପୋଲିସ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି ପରିବାର ଲୋକ, ନିଶ୍ଚିତ ଭାବେ ଏହା ସାଙ୍ଘାତିକ ଅଭିଯୋଗ କାରଣ ମୋ ପୋଲିସ ମୋ ସରକାର କଥା କୁହାଯାଉଛି, ଲୋକମାନଙ୍କୁ ନ୍ୟାୟ ଦେବା କଥା କହୁଛି, କିନ୍ତୁ ଯେପରି ଭାବରେ ଚାପ ପକାଯାଏ FIR କପିକୁ ଯେପରି ଭାବେ ଏଫାକ୍ ସେବା କରାଯାଉଛି ଯାହାକି ଅଭିଯୋଗ ଆସୁଛି, କାରଣ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ କି ମହିଧର ରଣା ଯିଏ ଅଛନ୍ତି କଣ୍ଟାମାଳର BJD ବିଧାୟକ ମହିଧର ରଣା ଏବଂ ତାଙ୍କ ପୁଅ ଯିଏ ସୁଧାଂଶୁ ରଣା ଅଛନ୍ତି ତାଙ୍କ ନାଁରେ ସେମାନେ FIR କରିଥିଲେ, କିନ୍ତୁ FIR କପିରୁ ତାଙ୍କ ନାଁ କୁଆଡ଼େ ଗାଏବ ହୋଇଯାଇଛି। କେବଳ ସେତିକି ନୁହେଁ, ମହିଧର ରଣା ଯିଏ ଅଛନ୍ତି ତାଙ୍କର ସେଠିକାର ଯିଏ ଅଛନ୍ତି ରାଇଟ୍ ହ୍ୟାଣ୍ଡ ଯିଏ ଅଛନ୍ତି ଗୋବର୍ଦ୍ଧନ ଯିଏ ଅଛନ୍ତି ତାଙ୍କ ନାଁରେ ମଧ୍ୟ ସମାନ ଅଭିଯୋଗ ଆସିଛି। ଯେହେତୁ କିଛି ଦିନ ତଳେ ଯିଏ ଲୋକନାଥ ଅଛନ୍ତି BJP କର୍ମୀ, ସିଏ ସେହି ଅଞ୍ଚଳରେ ମାସ୍କ ବଣ୍ଟନ କରିଥିଲେ, ସେ ମାସ୍କ ବଣ୍ଟନ କରିବାକୁ ନେଇକି ମଧ୍ୟ ଯାହା ପ୍ରସଙ୍ଗ ଉଠାଇଥିଲେ ଏବଂ କାହିଁକି ସେଠାରେ ସେ ରାଜନୈତିକ କାର୍ଯ୍ୟକ୍ରମ ଚଳାଇଛନ୍ତି ବୋଲି ଅଭିଯୋଗ କରିଥିବା କଥା ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ସିଧାସଳଖ ଗୋଟେ କଥା କୁହାଯାଇବ ଯେ ଏହି ଘଟଣା ଯେପରି ଭାବେ ରାଜନୈତିକ ହତ୍ୟାକାଣ୍ଡ କହିଲେ କିଛି ଭୁଲ ହେବ ନାହିଁ, କେବଳ ପ୍ରତିପକ୍ଷ ଦଳଙ୍କର ମୁହଁକୁ ଚାପି ଦେବା ପାଇଁ ଯେପରି ଭାବେ କାର୍ଯ୍ୟ କରାଯାଇଛି ଏହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତେବେ ପୋଲିସ ଯେପରି ଭାବେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏହି ଘଟଣାରେ, ସେ କହୁଛନ୍ତି କି ଯେଉଁମାନେ ଦୋଷୀ ଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପ୍ରଥମରୁ ତ ପୋଲିସ ନିଜେ କାଠଗଡ଼ାକୁ ଆସିଛି, କାରଣ ଯେତେବେଳେ ଦୋଷୀ ତାଲିକାରେ ପ୍ରଥମେ ପରିବାର ଲୋକଙ୍କ ପକ୍ଷରୁ ଯେତେବେଳେ ବିଧାୟକ ମହିଧର ରଣା ଏବଂ ତାଙ୍କ ପୁଅ ସୁଧାଂଶୁ ରଣାଙ୍କ ନାଁ ଆସିଛି, ସେତେବେଳେ ପୋଲିସ କାହିଁକି ଚୁପ୍ ହୋଇ ବସିଛି ଏବଂ ତାଙ୍କ ନାଁରେ କାହିଁକି ଏତଲା ଦାୟର କରାଯାଇ ନାହିଁ, ଏହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଅନ୍ୟପକ୍ଷରେ BJP ପ୍ରତିନିଧି ମଣ୍ଡଳୀ ଗଲା ପରେ ଯେତେବେଳେ ଏହି ଘଟଣାକୁ ନେଇ ପୋଲିସ ଉପରେ ଚାପ ପଡ଼ିଛି, ଯେତେବେଳେ ଘଟଣା ପଦାକୁ ଆସିଛି ଏହାପରେ ପୋଲିସ ବାଧ୍ୟ ହୋଇ ଏହି ଘଟଣାରେ 3 ଆରେଷ୍ଟ କରିଛି। ତେବେ ଏହି 3 କିଏ ତାହା ମଧ୍ୟ ପୋଲିସ ଯାଏ ସ୍ପଷ୍ଟ କରୁନାହିଁ। ଗୋଟିଏ କଥା କୁହାଯାଇପାରିବ, ଯେଉଁ 3 ଆରେଷ୍ଟ
ଆରେଷ୍ଟ ହୋଇଛନ୍ତି ସେ ବିଜେଡି ଦଳର କର୍ମୀ କି ନୁହନ୍ତି ତାହା ମଧ୍ୟ ପ୍ରଥମେ ସ୍ପଷ୍ଟ କରାଯିବା ଦରକାର। ଯେଉଁ କଥା ଅଭିଯୋଗ ଆସୁଛି ସେମାନେ ବିଜୁ ଯୁବ ବାହିନୀର ସଦସ୍ୟ ବୋଲି ଅଭିଯୋଗ ଆସୁଛି, ଏକଥା ମଧ୍ୟ ପ୍ରମାଣ ଆସିବା ଦରକାର। ତେବେ ପ୍ରଥମେ ପୋଲିସ ମଧ୍ୟ ସ୍ପଷ୍ଟ କରିବା ଦରକାର, କାରଣ ପୋଲିସ ପାଖରେ ଯେତେବେଳେ ଲୋକମାନେ ଗୁହାରି କରିବାକୁ ଯାଇଛନ୍ତି ପୋଲିସ ନ୍ୟାୟ କରିବା ଦରକାର। ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି, ତାଙ୍କ ବୃଦ୍ଧ ବାପା ଯେଉଁ ଅଭିଯୋଗ ଆଣୁଛନ୍ତି, ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣୁଛନ୍ତି, ଯିଏକି ମାସେ ତଳେ ତାଙ୍କୁ ଧମକ ଦିଆଯାଇଥିଲା। ଆଉ ଧମକ କିଏ ଦେଇଥିଲେ? ଧମକ ଦେଇଥିଲେ କଣ୍ଟାମାଳର ପାୱାରଫୁଲ ବିଜେଡି ବିଧାୟକ ଯିଏ କରିଛନ୍ତି, ବିଜେଡିର ବରିଷ୍ଠ ନେତା ମହିଧର ରଣା। ମହିଧର ରଣାଙ୍କ ପୁଅ ଯିଏ ଅଛନ୍ତି ସୁଧାଂଶୁ ରଣା, ଯିଏକି ପରୋକ୍ଷରେ ବିଧାୟକଙ୍କ କା ଭଳି କାର୍ଯ୍ୟ କରନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ତାଙ୍କର ବେଶ ପ୍ରଭାବ ରହିଛି। ଏବଂ ଶିବାନନ୍ଦ, ଆପଣ ଯେଉଁ କଥା କହୁଥିଲେ ଯେ ପୁଲିସ ତାଙ୍କ ନାଁରେ ଏଫଆଇଆର୍ ବି ଦର୍ଜ କରୁନି, କାରଣ ତାଙ୍କ ଅଭିଯୋଗ କରୁଛନ୍ତି ଲୋକନାଥ ପ୍ରଧାନଙ୍କ ପରିବାର ଲୋକ ଯେ ଏଥିରେ ମହିଧର ରଣାଙ୍କର ପୁଅଙ୍କର ସମ୍ପୃକ୍ତି ରହିଛି, ତାହେଲେ ଏଫଆଇଆର୍ କପିରେ କାହିଁକି ଉଲ୍ଲେଖ ନାହିଁ ତାଙ୍କ ନାଁ, ତାଙ୍କ ପୁଅଙ୍କ ନାଁ, ପାୱାରଫୁଲ ବିଜେଡି ବିଧାୟକ ବୋଲି ତାଙ୍କ ପୁଅ କ'ଣ ଆଇନ ଠାରୁ ଉର୍ଦ୍ଧ୍ୱରେ? ଶାଶ୍ୱତ ଅଛନ୍ତି ମୋ ସହିତ। ଶାଶ୍ୱତ, ପ୍ରକୃତରେ ଲୋକନାଥ ପ୍ରଧାନ ଯାହା କୁହାଯାଉଛି, ଲୋକନାଥ ପ୍ରଧାନ ଯେଉଁ କାମ କରୁଥିଲେ ବା ଯେଉଁ ସଂଗଠନ ବଢ଼ାଉଥିଲେ ତାଙ୍କ ପପୁଲାରିଟି ବଢ଼ୁଥିଲା କି? ଯେହେତୁ ତାଙ୍କ ପପୁଲାରିଟି ବଢ଼ୁଥିଲା ତ ସେଇଟା ଗୋଟେ ଶତ୍ରୁତାର କାରଣ ହେଇପାରେ, ଏବଂ ସେଇଥିପାଇଁ ବିଧାୟକ ଏବଂ ତାଙ୍କ ପୁଅ ତାଙ୍କ ଉପରେ ଦୁଶ୍ମନୀ ଥିଲା, ଏ କଥା କୁହାଯାଇପାରିବ? ଶାଶ୍ୱତ, ନିହାତି ଭାବେ ଦୁର୍ଗା ସିଂହ, ଦେଖିବାକୁ ଗଲେ ଯେଉଁଭଳି ଭାବେ ସେମାନେ ଏବେ କରୋନା ମହାମାରୀ ଟାଇମରେ ମାସ୍କ ବଣ୍ଟନ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ ବିଜେପି ଦଳ ପକ୍ଷରୁ, ତ ନିହାତି ଭାବରେ ଯେହେତୁ ସେମାନେ ଶାସକ ଦଳ ତାଙ୍କ ଉପରେ ଆକ୍ରୋଶମୂଳକ ଭାବେ ଥ୍ରେଟନ୍ ବି ଦିଆଯାଇଥିଲା ତାଙ୍କୁ, ତ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ଥ୍ରେଟନ୍ କରାଯାଇଥିଲା। କିନ୍ତୁ ଏବେ ଯେତେବେଳେ ପୋଲିସକୁ ସେଇ କମ୍ପ୍ଲେନ୍ ଦିଆଯାଉଛି, କିନ୍ତୁ ପୋଲିସ ଯୋଉ ଏଫଆଇଆର୍ ରୂପ ବଦଳେଇ ଦେବାର ଅଭିଯୋଗ ମଧ୍ୟ ପରିବାର ଲୋକ କରୁଛନ୍ତି। ଦୁର୍ଗାଶିଷ, ନିହାତି ଶାଶ୍ୱତ ଯାହା କହୁଛନ୍ତି ଯେ ପପୁଲାରିଟି ବଢ଼ୁଥିଲା, ଶିବାନନ୍ଦ ପପୁଲାରିଟି ବଢ଼ୁଥିଲା ଯିଏ ଅଛନ୍ତି ଲୋକନାଥ ପ୍ରଧାନ, ଯିଏ ଥିଲେ ଯାହାଙ୍କୁ ଟାର୍ଗେଟ କରିକି ହତ୍ୟା କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଏଥିରେ ଯିଏ ଅଛନ୍ତି ସେଠାକାର କଣ୍ଟାମାଳ ବିଧାୟକ, ବିଜେଡି ବିଧାୟକ ମହିଧର ରଣା, ତାଙ୍କ ପୁଅ ସୁଧାଂଶୁ ରଣାଙ୍କ ସମ୍ପୃକ୍ତି ଆସୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ପୁଲିସ ଏଫଆଇଆର୍ କପିରେ ସୁଧାଂଶୁ ରଣାଙ୍କ ନାଁକୁ ମେନସନ୍ କରିନାହିଁ, ଯାହାକୁ ନେଇକି ବିଜେପି ବି ପ୍ରଶ୍ନ ଉଠାଇଛି ଏବଂ ସିଧାସଳଖ ପୁଲିସର ପାରିବା ପଣିଆକୁ ନେଇକି କ୍ୱେଶ୍ଚିନ୍ ଆସୁଛି। କିନ୍ତୁ ଖବର ଏହି ଘଟଣାକୁ ଚାପି ଦେବା ପାଇଁ ତିନି ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ଯାହାଙ୍କ ନାଁ ନେଉଛନ୍ତି ପରିବାର ଲୋକେ ତାଙ୍କ ନାଁରେ କାହିଁକି ଏଫଆଇଆର୍ ହେଇନାହିଁ? ଇଏ ଗୋଟିଏ ଘଟଣା ନୁହଁ, ବିଭିନ୍ନ ସ୍ଥାନରେ ରାଜ୍ୟରେ ଏହି ଖବର ଆସୁଛି। ଯେଉଁମାନେ ଅଛନ୍ତି ବିଜେଡି ବିଧାୟକ, ଶାସକ ଦଳର ବିଧାୟକ, ସେମାନେ ଚାପ ପକାଉଛନ୍ତି ଏବଂ ଥାନାମାନଙ୍କର ରିମୋଟ କଣ୍ଟ୍ରୋଲ ତାଙ୍କ ହାତରେ ରହୁଛି, ତାଙ୍କ ଇସାରାରେ ତାଙ୍କ ନିର୍ଦ୍ଦେଶରେ ପୁଲିସ କାମ କରୁଛି। ଆଉ ଏହି ଅଭିଯୋଗ କଣ୍ଟାମାଳରୁ ବି ଆସୁଛି, ଯେତେବେଳେ ଲୋକନାଥ ପ୍ରଧାନଙ୍କୁ ହତ୍ୟା କରାଯାଇଛି ଆଉ ଏଥିରେ ବଡ଼ ନାଁ ଆସୁଛି, ବିଧାୟକଙ୍କ ପୁଅଙ୍କ ନାଁ ଆସୁଛି, ସେଥିପାଇଁ ପୁଲିସ ଚୁପ୍ ହୋଇଯାଉଛି। ତ ଇଏ ତ ନ୍ୟାୟ ମିଳିବ ତାହେଲେ କେମିତି ଲୋକନାଥ ପ୍ରଧାନଙ୍କୁ, କାରଣ ତାଙ୍କୁ ତ ହତ୍ୟା କରାଯାଇଛି। ଶିବାନନ୍ଦ, ଦେଖନ୍ତୁ ଗୋଟେ କଥା, ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି ଏହି ଘଟଣାରେ ସିଧାସଳଖ ଶାସକ ବିଜେଡି ଦଳର ସମ୍ପୃକ୍ତି ରହିଛି, ଯେହେତୁ ଏହି ଘଟଣାରେ କାଠଗଡ଼ାକୁ ଆସୁଛନ୍ତି ଯିଏକି ସ୍ଥାନୀୟ ବିଧାୟକ ମହିଧର ରଣା ଏବଂ ତାଙ୍କ ପୁଅ ଯିଏ ଅଛନ୍ତି ବିଜେଡିର ପାୱାରଫୁଲ ନେତା ସୁଧାଂଶୁ ରଣା। ଦେଖୁଥିବେ ଆପଣ ଆପଣ ମୋବାଇଲ ସ୍କ୍ରିନ୍ରେ ମଧ୍ୟ ଦେଖୁଥିବେ ଯେ ସୁଧାଂଶୁ ରଣା ଅଛନ୍ତି, ତାଙ୍କର କେମିତି ବିଜେଡିର ହେଭିୱେଟ୍ ନେତାମାନଙ୍କ ସହିତ ତାଙ୍କର ଫଟୋ ରହିଛି। ଏବଂ ଗୋଟିଏ କଥା କୁହାଯାଇପାରିବ କି ମହିଧର ରଣା ସିନା ବିଜେଡିର ବିଧାୟକ ଭାବେ କାର୍ଯ୍ୟ କରନ୍ତି, ତେବେ ସମସ୍ତ କାର୍ଯ୍ୟକୁ ପରିଚାଳନା କରନ୍ତି ତାଙ୍କ ପୁଅ ସୁଧାଂଶୁ ରଣା। ଏହି ପ୍ରସଙ୍ଗରେ ବିଜେପିର ଏକ ପ୍ରେସ୍ ମିଟ୍ ଆସୁଛି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେପି ନେତା। ଟିମ୍ ଯାଇଥିଲେ, ଯେନ୍ ଟିମ୍ରେ ରାଜ୍ୟ ଉପସଭାପତି ରେଙ୍ଗାଲି ବିଧାୟକ ନାଉରୀ ନାୟକ ଥିଲେ, ସମ୍ପାଦକ ଟଙ୍କଧର ତ୍ରିପାଠୀ ଥିଲେ, ସମ୍ପାଦକ ସୀମାଞ୍ଚଳ ଖଟେଇ ଥିଲେ, ପ୍ରଭାରୀ ରାମଚନ୍ଦ୍ର ମେହର ଥିଲେ ଏବଂ ଦେବେନ୍ଦ୍ର ମହାପାତ୍ର ଥିଲେ। ତତ୍ସଙ୍ଗେ ସେ ଜିଲ୍ଲାର ଜିଲ୍ଲା ସଭାପତି ନିର୍ବାଚନ ଲଢ଼ିଥିବା ଆମର ପ୍ରାର୍ଥୀ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତାଙ୍କ ଘରକୁ ଗଲୁ, ତାଙ୍କର ବାପାଙ୍କ ସଙ୍ଗରେ କଥାବାର୍ତ୍ତା ହେଲା, ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏସ୍ପିଙ୍କ ଅଫିସ୍କୁ ଗଲୁ, ଏସ୍ପିଙ୍କ ସଙ୍ଗରେ ବି କଥାବାର୍ତ୍ତା ହେଲା। ଆଉ
ସବୁ କଥାବାର୍ତ୍ତା ଦେଖିଲା ପରେ, ବାପାଙ୍କର କଥାବାର୍ତ୍ତା ଶୁଣିଲା ପରେ, ଯେନ୍ ପ୍ରକାର ଲୋକନାଥ ପ୍ରଧାନଙ୍କ ହତ୍ୟା ଗୋଟିଏ ସୁପରିକଳ୍ପିତ ରାଜନୈତିକ ଷଡ଼ଯନ୍ତ୍ର, ବିଜେପିର ବର୍ତ୍ତମାନ ଲୋକପ୍ରିୟତା ବଢ଼ୁଥିବା ଦୃଷ୍ଟିକୁ ଆଖି ଆଗରେ ରଖିକିନା ଯେନ୍ ପ୍ରକାର ଭାବରେ ଯେ ମୁଖ୍ୟ ଆସାମୀକେ ନେଇ ଧରି ଅନ୍ୟ ଲୋକଙ୍କ ଆଜି ପୁଲିସ ଆରେଷ୍ଟ କରିଛେ, ତାଙ୍କ ବାପାଙ୍କର କଥାକୁ ଏବଂ ତାଙ୍କ ବାପାଙ୍କର ଯେନ୍ ଘଟଣା ପରେ 24 ତାରିଖ ତାଙ୍କଠାରୁ ଗୋଟେ ଦସ୍ତଖତ ନିଆଗଲା ଏଫ୍ଆଇଆର୍ ବାବଦରେ, ଏବଂ ତା ପୁଅକୁ ପୋଡ଼ିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଏଫ୍ଆଇଆର୍ ଦର୍ଜ କରିବା ଲାଗି ଥାନାକେ ଗଲେ, କିନ୍ତୁ ତାଙ୍କର ଏଫ୍ଆଇଆର୍ ରଖାଗଲାନି। ତାଙ୍କର ଷ୍ଟେଟମେଣ୍ଟ ନିଆନିଗଲା। ଏ ପରିସ୍ଥିତିରେ କେନ୍ ପ୍ରକାର ତଦନ୍ତ ଚାଲିଛେ, ଆଉ ସେ ତଦନ୍ତ ଚାଲିଥିବା ଭିତରେ ଆମେ ଯେତେବେଳେ ଏସ୍ପିଙ୍କ ପାଖକେ ଗଲୁ, ଏସ୍ପି ଏ ପ୍ରକାର କହିଲେ ଯେ ମୁଇଁ ଡିଜିଟାଲ ଇନଭେଷ୍ଟିଗେସନ୍ କରିଛେ, ଆଉ ଡିଜିଟାଲ ଇନଭେଷ୍ଟିଗେସନ୍ ଆମର ପାଖରେ ତଥ୍ୟ ଅଛେ, କିନ୍ତୁ କହିବା ଲାଗି ଆମେ ଚାହୁଁଛୁ କେନ୍ ଦୃଷ୍ଟିରୁ ଲୋକନାଥ ପ୍ରଧାନର ବାପାଙ୍କର ଏଫ୍ଆଇଆର୍କେ ଦର୍ଜ କରାନେଇଗଲା, କେନ୍ ଦୃଷ୍ଟିରୁ ତାଙ୍କ ଷ୍ଟେଟମେଣ୍ଟ ନିଆନେଇଗଲା। ସେ ଖୋଲାଖୋଲା କହୁଛନ୍ ଯେ ବିଗତ ଦିନରେ ସେଠିକାର ବିଧାୟକଙ୍କର ପୁଅ ଏବଂ ସରପଞ୍ଚଙ୍କର ହଜବେଣ୍ଡ, ଯେନ୍ଟାକି ମହିଧର ରଣା ବିଧାୟକ ଛନ୍, ତାଙ୍କର ପୁଅ ଏବଂ ସରପଞ୍ଚଙ୍କର ହଜବେଣ୍ଡ ଯିଏକି ଟିଚର ଅଛନ୍, ଗୋବର୍ଦ୍ଧନ ପ୍ରଧାନ, ସେମାନେ ବିଗତ ଦିନରେ ତାଙ୍କୁ ଧମକି ଦେଇଛନ୍। ଆଉ ଧମକି ଦେବାର କାରଣ ହେଲା, ଗତଥର ସେ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟରେ ଲଢ଼ିଥିଲେ, ବହୁତ କମ୍ ଭୋଟରେ ହାରିଛନ୍, ଆଉ ବର୍ତ୍ତମାନ ତାଙ୍କ ଗୋଟେ ସୋସିଆଲ କାମ ନେଇକିନା ଲୋକଙ୍କ ପାଖରେ ବହୁତ ଆପଣାର ଥିଲେ, ଜନସେବା କରୁଥିଲେ। ତା ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଭାବରେ ସେ ପାଖାପାଖି ଅଞ୍ଚଳର ଦାୟିତ୍ୱ ଥିଲା। ତ ଏଇ ପ୍ରକାର ବିଷୟ ଯେନ୍ ବିଷୟକେ ଆମେ କହିବା ଲାଗି ଚାହୁଁଛୁ ଯେ ଆଜି ଯାହାକେ ଧରାଯାଇଛେ, କୋର୍ଟ ଫରୱାର୍ଡ଼ କରାଯାଇଛେ, ଲିଙ୍ଗରାଜ ବଗର୍ତ୍ତୀ ସମୟ ସମୟରେ ତାଙ୍କ ଷ୍ଟେଟମେଣ୍ଟ ପରିବର୍ତ୍ତନ କରୁଛନ୍, 3-3 ଥର ଷ୍ଟେଟମେଣ୍ଟ ପରିବର୍ତ୍ତନ କରୁଛନ୍। ସେ ପରିବର୍ତ୍ତନ କରିବା ଭିତରେ ଆଜି ଯେନ୍ ପ୍ରକାର ତଦନ୍ତ ଚାଲିଛେ, ଏ ତଦନ୍ତ ସରକାରଙ୍କୁ ସୁହାଇଲା ଭଳିଆ ତଦନ୍ତ ଚାଲିଛେ, ଏ ତଦନ୍ତ ବିଧାୟକକୁ ସୁହାଇଲା ଭଳିଆ ତଦନ୍ତ ଚାଲିଛେ। ତଦନ୍ତ ହଉ, କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହଉ,
ଆଉ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେଲେ ସମ୍ପୂର୍ଣ୍ଣ ଘଟଣାର ସତ୍ୟାସତ୍ୟ ମିଳିପାରବା। ସ୍ଥାନୀୟ ପୁଲିସ ଏଥିଲାଗି ଯେନ୍ ପ୍ରକାର ସ୍ଥାନୀୟ ପୁଲିସ ପ୍ରଶାସନ ଆଜି କାମ କରୁଛନ୍, ଲୋକଙ୍କର ଭରସା ବି ତୁଟି ଯାଇଛି। ନିହାତି ଲୋକନାଥ ପ୍ରଧାନ ହତ୍ୟାକାଣ୍ଡରେ ଇଏ ଥିଲା ବିଜେପିର ପ୍ରେସମିଟ୍। ସିଧାସଳଖ ପୁଲିସ ଉପରକୁ ପୁଲିସର ତଦନ୍ତ ନେଇ ପ୍ରଶ୍ନ ଉଠାଇଛନ୍ତି ରବି ନାୟକ, ପୂର୍ବତନ ବିଧାୟକ। କିନ୍ତୁ ଏଠି ସ୍ୱାଭାବିକ ପ୍ରଶ୍ନ ଉଠିବା ବି ସ୍ୱାଭାବିକ, କାରଣ ଯେତେବେଳେ ବିଧାୟକଙ୍କ ପୁଅ ନାଁ ଆସୁଛି, ତାଙ୍କ ସମ୍ପୃକ୍ତି କଥା ଆସୁଛି, ତାହେଲେ ଏଫଆଇଆର୍ରେ କାହିଁକି ତାଙ୍କ ନାଁ ମେନସନ୍ କରାଗଲା ନାହିଁ? ବ୍ରିକ୍ ବ୍ରେକିଂକୁ ଏଇଠି ରଖୁଛି, ନମସ୍କାର।